ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଗଡ଼ଶଙ୍କର ଡୁଙ୍ଗରିପାଲି ପଞ୍ଚାୟତ ଅଧୀନସ୍ଥ ପର୍ଧିଆପାଲି ଗାଁ ଏକ ୱାର୍ଡ ବିଶିଷ୍ଟ 207 ପରିବାର ବସବାସ କରୁଛନ୍ତି। ଏହି ଗାଁ ଦିନେ ଲୋର୍ ସୁକ୍ତ ନଦୀ ବନ୍ଧ ଯୋଜନାରେ ବାସଚ୍ୟୁତ ହେବାକୁ ଯାଉଛି। ସେଥିପାଇଁ ସରକାର ଏହି ଗାଁକୁ ଆଂଶିକ କ୍ଷତିପୂରଣ ରାଶି ଦେଇସାରିଲେଣି। ଏହି ଗାଁ ଟଙ୍କା ମୋହରେ ବର୍ତ୍ତମାନ ସାତ ପୁରୁଷର ଭିଟାମାଟିକୁ ସେମାନେ ଛାଡ଼ି ପେମେଣ୍ଟ ନେଇସାରିଲେଣି। ବିରଞ୍ଚି ମହାନନ୍ଦ ଆପଣଙ୍କର ତିନି ନମ୍ବର ଯେନ୍ ପୁଅ, ସେ ତାଙ୍କର ସ୍ତ୍ରୀ କହୁଛନ୍ତି ଯେ ମରିଗଲାନ ବୋଲିକିରି, ଆଉ ସେ ସାର୍ଟିଫିକେଟ୍ ଆଣିଛନ୍ତି ମୃତ ସାର୍ଟିଫିକେଟ୍। ବୋଲେ ଏଇଟା କେତେ ଥର ବିଶ୍ୱାସ ହେବା ଟିକେ କହ ତ ମା, ତମେ ଟିକେ ତାର ଉପରେ କାଣା କହିପାରିବ ବୋଲେ। ଏ ତ ଆଜ୍ଞା ଇନା ଥିଲେ ଆର୍ ମୁଁ ବଲାଙ୍ଗୀରକେ ଗଲେ, ବଲାଙ୍ଗୀର ସେ କାଣା ହେଲେ ଯେ ସେନେ ତ ତାର ଦୁଇ କୁଟୁମ୍ବକେ ଧରିକରି ସେ ଚଲଉଥିଲା ବିଜନେସ୍ କରି। ଏପରିକି ଏଇ ଗାଁର ଜଣେ ମହିଳା ଚନ୍ଦ୍ରାବତୀ ମହାନନ୍ଦ, ଯିଏକି ନିଜ ସ୍ୱାମୀ ଜୀବିତ ଥିବା ଅବସ୍ଥାରେ ମଧ୍ୟ ମୃତ ସାର୍ଟିଫିକେଟ୍ ଆଣି ଭୂ ଅଧିକରଣ ଅଧିକାରୀଙ୍କ ଠାରେ ସେ ଲିଖିତ ଅନୁରୋଧ କରିଛି କି ମୋତେ ଉତ୍ତରାଧିକାରୀ ଭାବରେ ତାଙ୍କର କ୍ଷତିପୂରଣ ରାଶି ଦିଆଯାଉ। ଆରୁ ସେଟା ପଇସା ନେବାର୍ ଲାଗି ଦାବି କରୁଛେ ଯେ ଆମେ ତ ନେଇ ଜାଣବା, ଆମେ ତ ଇନେ ଅଛୁ, ଆଦେ ଆମର୍ ଜାଗାରେ ଆମେ ଅଛୁ। ସେ ହେନ୍ତା ବୋଲିକରି କହିଲା ଡେଟ୍ ସାର୍ଟିଫିକେଟ୍ କେନେ ପାଇଲା ବୋଲେ ସେଟା ଆମେ ନେଇ ଜାଣିକରି ସେ କେନ୍ତା କରି ଜାଣିଲା, ଜାଣିଲା ତ ଆମେ ଟିକେ କାହିଁ ନେଇ ଆଣିଲା, କେନ୍ ଠାନେ ସଂସ୍କାର ହେଇଛେ, କିଏ ତାର୍ ସିନ୍ଦୁର ମେଟାଲା, କିଏ ତାର୍ ଚୁରି ଭାଙ୍ଗଲା, ଆଚ୍ଛା କେନେ କିଏ ମାରି ଯଦି ଦେଲେ ବୋଲେ ସେ ଲାଷ୍ଟଟା ତାମାନେ ମୋର ଘରକେ ଆଣିଥିତା। ନାଜେର ମହାନନ୍ଦର ପୁଅ ହଉଛେ ବିରଞ୍ଚି ମହାନନ୍ଦ, କିନ୍ତୁ ଏବେକା ତାର ସ୍ତ୍ରୀ ଯେନ୍ କହୁଛେ ଚନ୍ଦ୍ରା ମହାନନ୍ଦ ଯେ ମୋର ସ୍ୱାମୀ ମରିଯାଇଛେ ବୋଲି ଡେଥ୍ ସାର୍ଟିଫିକେଟ୍ ବାହାର କରିଛେ ଆର ଏଲ୍ଓ ଅଫିସ୍ ନ ଦେଇକିରି ସେ ପଇସା ନେବାର ଉପରେ ଅଛି, ତ ଆମେ ଯେତେବେଳେ ଏଲ୍ଓ ବାଲି ପେପରରେ ଛପାଲେ ଆଉ ପର୍ଧିଆପାଲି ଗାଁର ଲୋକମାନେ ଏଥିରେ କାଣା ଆପତ୍ତି ଅଭିଯୋଗ ଅଛେ ବୋଲେ କୁହ ବୋଲିକରି ଆମେ ଜାଣବାର୍ ଲାଗି ପାଇଲୁ। ଯଦି ତାର ସ୍ୱାମୀ ମଲା, ତାର ସ୍ୱାମୀ ତ ନିଜର ଗାଁ, ଏଇଟା ସେ ଛୁଆକେ ଅଲଗା କିନ ଦେଇଥିଲେ ବି ଚଳିଥିତା, କିନ୍ତୁ ସ୍ୱାମୀ ଶବକେ କାଁ କରି ନେଇ ଆଣିଲା ଏଇ ଗାଁକେ। ଏ ଗାଁର ଲୋକମାନେ ତାର ସ୍ୱାମୀର ଶବ ବି ନେଇ ଦେଖବାର କି ତାର ଭାଇ ଜମା ଯେନ୍ ମାନେ ଅଛନ୍ ସେମାନେ ବି ଶୁଦ୍ଧିକ୍ରିୟା ଏପର୍ଯ୍ୟନ୍ତ ନେଇ ହେବାର। ତ ଚନ୍ଦ୍ରାନନ୍ଦ ଗୋଟେ ଡେଥ୍ ସାର୍ଟିଫିକେଟ୍ ଦେଇଛନ୍ ଯେ ତାଙ୍କର ସ୍ୱାମୀ 25-2000 ମରିଯାଇଛନ୍, କିନ୍ତୁ ସେ ନିଜେ 2012 ପିଟିସନ୍ ଦେଇଛନ୍ ଯେ ମୋର ସ୍ୱାମୀ କେନାଡ଼େ ଚାଲିଯାଇଛନ୍, ଆଜି ପର୍ଯ୍ୟନ୍ତ ପତା ନେଇ ମିଳିବ। ଆମେ ଲୋଅର୍ ସୁକ୍ତରେ ଭେରିଫାଏ କଲୁ ଯେ ସେ 2009 2010 ଟଙ୍କା ନେଇଛନ୍ ବୋଲି ଏବଂ ତାଙ୍କର ଗାଁରେ ନେଇଛନ୍ ବୋଲି। 25-3-2010 ସେ ବିହା କରି ବି ଆଟେଣ୍ଡ କରିଛନ୍ ତାଙ୍କର ଗାଁରେ, ତେଣୁ ସେ 2008 ମଲେ କେନ୍ତା କରି, ତେଣୁ ସେ ମିଥ୍ୟା ଆଫିଡେଭିଟ୍ ଦେଇଛନ୍, ମିଥ୍ୟା ସାକ୍ଷୀ ଯୋଗାଡ଼ କରିଛନ୍, ମିସ୍କେସ୍ ବି ମିଥ୍ୟା କରିଛନ୍, ଏବଂ ତାଙ୍କର ଯେଉଁ ଲିଗାଲ ହେୟାର ସାର୍ଟିଫିକେଟ୍ ବାହାର କରିଛନ୍ ଲୁଇସିଆ ତହସିଲଦାର, ସେ ବି ସେଥିରେ ଫର୍ଜି ସାର୍ଟିଫିକେଟ୍ ଦେଇଛନ୍, ସେଇଟା ସେ ନାଇଁ ମରିକି ସେ ସାର୍ଟିଫିକେଟ୍ ନେଇଛନ୍, ତେଣୁ ସେ ତାଙ୍କର ସ୍ୱାମୀକି କିଣ୍ଡାମ ନିଶ୍ଚିତ ଭାବରେ କରିଛନ୍, କି କେନ ଲୁକେ ରଖିଛନ୍, କିମ୍ବା ଅତି ବେଶୀ ହେଲେ ତାଙ୍କୁ ମାରିଦେଇଛନ୍, କିନ୍ତୁ ମାରିଦେଇଛନ୍ ବୋଲେ ଆମର ପ୍ରମାଣ ନାଇଁନ, ଏଇଟା ପୋଲିସ ଅନୁସନ୍ଧାନ କଲେ ସବୁ ଜଣାପଡ଼ିବ। ଭାଗି ଯାଇଛି ମୋର ପୁଅ, ଯେବେ ହେଲେ ଆଇବା 20 ବର୍ଷ ହେଲେ ଆଇବା, ସେତେବେଳେ ମୋର ପୁଅ ସେ ଜିନିଷଟା ଉଠାବା, ସେ ଜିନିଷଟା ବନ୍ଦ ଥାଉ ସରକାର ଠାନେ। ସମସ୍ତ ଦର୍ଶକଙ୍କୁ ଅନୁରୋଧ, ସ୍ପେଶିଆଲ ଏଲ୍ଓ ବିମଲ ପ୍ରସାଦ ମହାନ୍ତି ତାଙ୍କର ମୋବାଇଲ ନମ୍ବର 9437030990 ଫୋନ କରି କେମିତି ସେ ରାଶି ରଦ୍ଦ ହେବ ଏବଂ ସତ୍ୟାସତ୍ୟ ଘଟଣା କେମିତି ପର୍ଦ୍ଦାଫାସ ହେବ ସେ ଉପରେ ଚାପ ପକାନ୍ତୁ। ମୁଁ ସତ୍ୟବଂଶର ଓଡ଼ିଶା ବଲାଙ୍ଗୀର ଜିଲ୍ଲା ଇଣ୍ଡିଆ ଅନହର ପାଇଁ।